ଜୟ ଶ୍ରୀ ଜଗନ୍ନାଥ। ଯେ ଆପଣ କେବେ ବି ଅଣ୍ଡରଗ୍ରାଉଣ୍ଡ ୱାଟର ଏବଂ ଓଭରହେଡ଼ ୱାଟର ଟ୍ୟାଙ୍କ କେବେ କିଚେନ୍ ତଳେ କିମ୍ବା ଉପରେ କରିବେ ନାହିଁ। ଅଗ୍ନିକୋଣରେ ସେପ୍ଟିକ୍ ଟ୍ୟାଙ୍କ କିମ୍ବା ଟଏଲେଟ୍ କେବେ କରନ୍ତୁ ନାହିଁ। ଆଉ ଗୋଟିଏ କଥା ହେଲା ଯେ ଅଗ୍ନିକୋଣରେ କୂଅ କିମ୍ବା ବୋରୱେଲ୍ ମଧ୍ୟ କରନ୍ତୁ ନାହିଁ। ଯଦି ଏଇ ଜାଗାରେ ହେଇଯାଏ, ଟଏଲେଟ୍, ବୋରୱେଲ୍ ଯଦି ହେଇଯାଏ, ଘରର ମହିଳାମାନଙ୍କ ସ୍ୱାସ୍ଥ୍ୟ ଉପରେ ଡାଇରେକ୍ଟ ପ୍ରଭାବ ପକାଇଥାଏ ଏବଂ ପୁରୁଷମାନଙ୍କର ପକେଟ୍ ଖାଲି ହେଇଯାଇଥାଏ, ପୁରୁଷମାନଙ୍କର ଆର୍ଥିକ ଅଭାବ ହେଇଥାଏ ଆଉ ସ୍ତ୍ରୀ ଲୋକମାନଙ୍କ ରୋଗାଗ୍ରସ୍ତ ହେଇଯାଆନ୍ତି। ଆମେ କିଛି ଛୋଟ ନିୟମଟିକୁ ମାନିବା। ରୋଷେଇ କଲାବେଳେ ଆପଣଙ୍କର ମୁହଁ ଯେମିତି ପୂର୍ବ, ବେସିକାଲି ପୂର୍ବ ଦିଗକୁ ରହିଲେ ଅତ୍ୟନ୍ତ ଶୁଭ। ଯଦି ପୂର୍ବ ଦିଗକୁ ଆସୁନାହିଁ, ଆପଣ ତାକୁ ଜୋନ୍କୁ ମଧ୍ୟ ଟିକେ ଦେଖିବେ। ଯେମିତି ଆପଣ ସାଉଥ୍ ଇଷ୍ଟ ହେଉ କିମ୍ବା ସାଉଥ୍ ସାଉଥ୍ ଇଷ୍ଟ ହେଉ, ଏଇ ଜୋନ୍ଟିକୁ ଦେଖିକି ମଧ୍ୟ ଆପଣ କିଚେନ୍ର ଡିଜାଇନ୍ କରିବେ। ଏବେ ଚାଲନ୍ତୁ ଦେଖିବା ସେ ଜାଗାରେ କ'ଣ କରିବା ନା ଗ୍ରୀନ୍, ମେରୁନ୍, ଆଇଭରି କଲର୍ ଏଇଭଳିଆ ଦେଖିକି ଆମେ ଗ୍ରାନାଇଟ୍ କିମ୍ବା ଟାଇଲ୍ସର ୟୁଜ୍ କରିବା। ଡିପ୍ ବ୍ରାଉନ୍ କିମ୍ବା ବ୍ଲାକ୍ କଲର୍ ବ୍ୟବହାର କରିବା ନାହିଁ। ଇଏ କଲେ ମଧ୍ୟ ଇଏ ହେଉଛି ଜଳତତ୍ତ୍ୱର ସିମ୍ବଲ୍। ଯେତେବେଳେ ଅଗ୍ନିତତ୍ତ୍ୱର ଜଳତତ୍ତ୍ୱ ଆସିଯାଏ, ସେତେବେଳେ କ'ଣ ହୁଏ ନା ଅଗ୍ନି ଜଳ ଆଣ୍ଟି ହେଇଯାଆନ୍ତି, ଯାହାଦ୍ୱାରା ଆମେ ଅସୁବିଧାରେ ପଡ଼ନ୍ତି। ଏବେ ଆଉ ଗୋଟିଏ ଜିନିଷ ଆମର ଦେଖିବା ଯେ ଗ୍ୟାସ୍ ଚୁଲି ଏବଂ ସିଙ୍କ ଏଇ ଦୁଇଟି ପାଖାପାଖି ରହିବା କଥା ନୁହଁ। ଯଦି ଆମେ ପ୍ରପର୍ ପ୍ଲାନିଂ କରିବା, ସିଙ୍କଟି ଆମର ଲେଫ୍ଟ ସାଇଡ଼୍ରେ ରହିବ। ଯେତେବେଳେ ଆମେ ଅଗ୍ନିକୋଣ କହୁଛନ୍ତି ସାଉଥ୍ ଇଷ୍ଟ, ଯାହା ଆମର ଅଗ୍ନିକୋଣ, ଅଗ୍ନିକୋଣର ଜଷ୍ଟ ବାମ ପଟେ ଆମର ଇଷ୍ଟ ସାଉଥ୍ ଇଷ୍ଟ ଅଛି, ଚର୍ନିଂ ଜୋନ୍, ଯେଉଁ ଜାଗାରେ ଆମେ କ'ଣ କରିପାରିବା ନା ଆମର ସିଙ୍କ ପ୍ଲେସମେଣ୍ଟ କରିପାରିବା। ଯେତେବେଳେ ଆପଣ ଗୋଟେ ନୂଆ ଘର ବନାଉଛନ୍ତି, ସେତେବେଳେ ଡିଜାଇନ୍ କରୁଛନ୍ତି, ୟାକୁ ଧ୍ୟାନ ଦେଇ କରାଯାଏ କି ଯେମିତି ଇଷ୍ଟ ସାଉଥ୍ ଇଷ୍ଟରେ ଆପଣଙ୍କର ସିଙ୍କ ଆସିଯିବ ଏବଂ ସାଉଥ୍ ଇଷ୍ଟରେ ଆପଣଙ୍କର ଚୁଲା ଆସିଯିବ। ଯଦି ଆପଣଙ୍କର ଦୁଇଟା ଯାକ ଅଗ୍ନି ଏବଂ ପାଣି ଦୁଇଟା ଯାକ ଗୋଟେ ଲାଇନ୍ରେ ପାଖାପାଖି ରହୁଛନ୍ତି, ତା ମଧ୍ୟରେ ମଧ୍ୟ ଆମେ ଗୋଟେ ଉପାୟ କରିପାରିବା। ଯେଉଁ ଆପଣ ବମ୍ବୋ ଟ୍ରି ମିଳୁଛି, ତା ମଝିରେ ଗୋଟେ ବମ୍ବୋ ଟ୍ରି ରଖିଦିଅନ୍ତୁ, ସେ ବାଲାନ୍ସିଂ ହେଇଯିବ। ହଁ, ଯଦି ନିଆଁ ପାଣି ପାଖାପାଖି ରୁହେ, ଆମେ ବାଲାନ୍ସିଂ କରନ୍ତିନି। ନିଆଁ ପାଣି ପାଖାପାଖି ମାନେ କ'ଣ ନା ଅଗ୍ନି ଜାଗାରେ ପାଣି ପଳେଇ ଆସେ। ଯଦି ଇଷ୍ଟ ସାଉଥ୍ ଇଷ୍ଟ ଜୋନ୍ରେ ଆପଣଙ୍କର ସିଙ୍କ ଅଛି, କୌଣସି ଅସୁବିଧା ନାହିଁ। ଯଦି ପାଖାପାଖି ଲାଗିଯାଉଛନ୍ତି ମଧ୍ୟ କୌଣସି ଅସୁବିଧା ନାହିଁ। କିନ୍ତୁ ଆମେ ସାଧାରଣ ଲୋକଟିଏ ଜାଣିପାରିବା ନାହିଁ। ସେଥିପାଇଁ କୁହାଯାଏ ଯେ କମ୍ ସେ କମ୍ 2ରୁ 3 ଫୁଟ ଦୂରର ମେଣ୍ଟେନ୍ କରନ୍ତୁ। ଯଦି ଲାଗିଯାଉଛି, କ'ଣ ହେଉଛି, ମହିଳାମାନଙ୍କ ଭିତରେ ଗୋଟେ କଳି ଝଗଡ଼ାର ପରିବେଶ ସୃଷ୍ଟି ହେଇଯାଏ। ଶାଶୁ ବୋହୂ ଭିତରେ, ମା ଝିଅ ଭିତରେ ଏମିତି କରି କ'ଣ ହୁଏ, ବୋହୂ ବୋହୂ ଭିତରେ, ଏମାନଙ୍କ ଭିତରେ କଳି ଝଗଡ଼ା ଲାଗି ରହିଥାଏ। ମହିଳାମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସତର୍କତା ରହିବେ। ସକାଳୁ ଗାଧେଇ ସାରିଲା ପରେ ରୋଷେଇ ଘରର କାମ ଆରମ୍ଭ କରନ୍ତୁ। ରାତିରେ ଶୋଇବା ପୂର୍ବରୁ ସବୁ ଅଇଁଠା ବାସନ ସଫାସଫି କରିଦିଅନ୍ତୁ। ଅଇଁଠା ବାସନ ଘରେ ପଡ଼ି ରହିଲେ ନକାରାତ୍ମକ ଶକ୍ତି ବଢ଼େ। ତେଣୁ ଆପଣ ଶୋଇବା ପୂର୍ବରୁ ବାସନ ମାଜିବା ପାଇଁ ଚେଷ୍ଟା କରନ୍ତୁ। ଘରେ ଯେଉଁ ଖାଦ୍ୟ ବନାଉଛନ୍ତି କିମ୍ବା ରୁଟି ବନାଉଛନ୍ତି, ପ୍ରଥମ ରୁଟିଟି ସବୁବେଳେ ଗୋମାତାଙ୍କ ପାଇଁ ସମର୍ପଣ କରନ୍ତୁ। ଫ୍ଲୋରିଂରେ କେତେବେଳେ ବି ଗ୍ରାନାଇଟ୍ ୟୁଜ୍ କରନ୍ତୁ ନାହିଁ। ଗ୍ରାନାଇଟ୍ରେ କ'ଣ ଅଛି ନା କ୍ୟାଲସିୟମ୍ କାର୍ବୋନେଟ୍ ଅଛି, ଯାହାଦ୍ୱାରା ଯେଉଁମାନେ ରୋଷେଇ କରନ୍ତି ତାଙ୍କର ପାଦ, ଆଣ୍ଠୁ, ଜଙ୍ଘ, ଅଣ୍ଟା ଏସବୁ ଜାଗାରେ ପୀଡ଼ାର ଅନୁଭବ ହୋଇଥାଏ। ତେଣୁ ଗ୍ରାନାଇଟ୍କୁ ଆପଣ ଆଭଏଡ଼ କରନ୍ତୁ। ଆପଣ ଟାଇଲ୍ସ ୟୁଜ୍ କରିପାରିବେ। ଆଉ ଯଦି ଗ୍ରାନାଇଟ୍ ୟୁଜ୍ କରିଦେଇଛନ୍ତି, ତା ଉପରେ କୌଣସି ପ୍ରକାର ଗୋଟେ ମ୍ୟାଟ୍ ପକାଇ ଦିଅନ୍ତୁ କିମ୍ବା କାଠର କୌଣସି ଷ୍ଟ୍ରକ୍ଚର ମଧ୍ୟ ବନେଇ ଦିଅନ୍ତୁ। କିଚେନ୍ର କଲର୍, ଆପଣମାନଙ୍କ ଭିତରେ ପ୍ରଶ୍ନ ଆସୁଥିବ ନିଶ୍ଚିତ, ଘରର କଲର୍ଟି କେମିତି କରିବି? ଯଦି କିଚେନ୍ କଲର୍, ଆପଣ ଆଇଭରି କଲର୍ କରନ୍ତୁ, ଯାହା ପିସ୍ତା କଲର୍, ଯେଉଁଟା କ୍ରିମ୍ କଲର୍। ଯଦି ଆପଣ ଜୋନ୍ ବଢ଼ିଯାଇଛି, ଯଦି ଆପଣ କୌଣସି ବାସ୍ତୁବିତ୍ଙ୍କର ସହଯୋଗ ନେଉଛନ୍ତି, ସିଏ ତାଙ୍କର ବାର ଚାର୍ଟ ଅନୁସାରେ ତାଙ୍କୁ କଲର୍ ଦେଇଦେବେ। ଆଉ ଯଦି ଆପଣ କରୁଛନ୍ତି, ହାଲକା ପିଙ୍କ କଲର୍ କରିପାରିବେ ୟା ଲାଇଟ୍ ୟେଲୋ କିଛି ୟୁଜ୍ କରିପାରିବେ। ଯଦି ଆପଣ ଏବେ ମନ ଭିତରେ ଆସୁଥିବ, ଯଦି ଆମେ ତ ଘର କରିନୁ, ଘର ତ କରିସାରିଲୁଣୁ, ଏବେ ମନ ଭିତରେ ଆପଣ ପ୍ରଶ୍ନ ଆସୁଥିବ, ଇଏ ତ ଯେଉଁମାନେ ନୂଆ ଘର କରିବେ ସେମାନଙ୍କ ପାଇଁ ଏ ଡିଜାଇନଟି ହେଇଗଲା। ଯେଉଁମାନେ ଆମେ କରିସାରିଛୁ, ସେମାନେ ଆମେ କ'ଣ କରିବୁ? ଭୁଲ ଜାଗାରେ ଯଦି ଆମର ବନିଯାଇଛି, ଯଦି ଆପଣଙ୍କର ରୋଷେଇ ଘରଟି ଭୁଲ ଜାଗାରେ ବନିଯାଇଥାଏ, ତେବେ ଗୋଟିଏ ଛୋଟିଆ ଉପାୟ କରନ୍ତୁ। ଆପଣ କ'ଣ କରିବେ? କିଚେନ୍ ଆଗ୍ନିକୋଣରେ ଗୋଟେ ନାଲି ରଙ୍ଗର ବଲ୍ବ ଲଗାନ୍ତୁ। ଯେଉଁ ଜାଗାରେ ଆପଣଙ୍କର 135 ଡିଗ୍ରୀ ଆସୁଛି, ସେଇ ଜାଗାରେ ଆପଣ ଗୋଟେ ନାଲି ବଲ୍ବ ଲଗାନ୍ତୁ। ଏହାକୁ 24x7 ଜଳାଇ ରଖନ୍ତୁ। ଆଉ ଗୋଟିଏ କ'ଣ କରିପାରିବେ ନା ଚୁଲ୍ହା ଯେଉଁଠି ଲାଗୁଛି, ସେ ଚୁଲ୍ହାର ଉପରେ ଗୋଟିଏ ସ୍ୱସ୍ତିକ ଲଗାଇ ଦିଅନ୍ତୁ। 9 ଇଞ୍ଚରେ 9 ଇଞ୍ଚ କେଶରର ସ୍ୱସ୍ତିକଟିଏ ବନାନ୍ତୁ। ଏବଂ ତା ଚାରିପାଖେ ଗୋଟେ ଟ୍ରାଙ୍ଗୁଲାରର ଚିହ୍ନ ଦେଇ ଦିଅନ୍ତୁ। ହଁ, ଯଦି ଆପଣଙ୍କର କ'ଣ ରହୁଛି ନା, ଯଦି ନର୍ଥ ଜୋନ୍ରେ ନର୍ଥ, ନର୍ଥ ୱେଷ୍ଟରୁ ଆରମ୍ଭ କରି ଯଦି ଆପଣଙ୍କର ଇଷ୍ଟ, ସାଉଥ୍ ଇଷ୍ଟ ଭିତରେ ଯଦି ଆପଣଙ୍କର ରହିଯାଉଛି କ'ଣ, ଯଦି ଐଶାନ୍ୟ କୋଣକୁ ଛାଡ଼ି ଯଦି ଇଏ ଭିତରେ ଆପଣଙ୍କର ଚୁଲା ରହିଯାଉଛି, ତେଣୁ ଆପଣ କ'ଣ କରିବେ ନା, ତା ତଳେ ଗୋଟେ ଗ୍ରୀନ୍ କଲର୍ର ଗ୍ରାନାଇଟ୍ ୟା ଟାଇଲ୍ସ ବିଛେଇ ଦେଇପାରନ୍ତି। ଯଦି ବିଛେଇ ଦେବେ, ସିଏ ମଧ୍ୟ ବାଲାନ୍ସ ହେଇଯିବ। ଯଦି ଆପଣଙ୍କର ସାଉଥ୍, ସାଉଥ୍ ୱେଷ୍ଟରୁ ଆରମ୍ଭ କରି ନର୍ଥ ୱେଷ୍ଟ ଭିତରେ ଯଦି ଆପଣଙ୍କର କିଚେନ୍ ରହିଯାଉଛି, ଆପଣ କ'ଣ କରିବେ ନା, ତା ତଳେ ବରଡ଼ା ଷ୍ଟୋନ୍ ଦେଇ ଦେଇପାରିବେ, ବାଲାନ୍ସ ହେଇଯିବ। ୟା ପରେ କ'ଣ କରିପାରିବେ ନା, ଆପଣଙ୍କର ଈଶାନ କୋଣରେ ଗୋଟିଏ ତମ୍ବା ନୋଟା କିଣିବେ, ଯେଉଁଟା ଢାଳ ଆମେ କୁହନ୍ତି। ତା ଭିତରେ କିଛି ହଳଦୀ ଗଣ୍ଠି ପକାଇବେ, ତା ଭିତରେ କିଛି ହଳଦିଆ ସୋରିଷ ଦେବେ ଏବଂ ତା ଉପରେ ଗୋଟିଏ ଶ୍ରୀଫଳ ରଖିଦିଅନ୍ତୁ। ଏହା ଆପଣଙ୍କ ଘରକୁ ରିଦ୍ଧି, ସିଦ୍ଧି ଏବଂ ବୃଦ୍ଧି କରାଇବ। ଖାଦ୍ୟ ପଦାର୍ଥର ଅଭାବ କେବେ ମଧ୍ୟ ହେବ ନାହିଁ। ହଁ, ଆପଣ ଆଉ ଗୋଟିଏ କାମ କରିପାରିବେ। ଆପଣ ଘରେ ଗୋଟିଏ ଅନ୍ନପୂର୍ଣ୍ଣାଙ୍କ ଫଟୋ ଗୋଟିଏ ମାରିପାରିବେ। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ, ତା'ର କଲର୍ କ'ଣ କରିପାରିବା, ଆମେ ସିଙ୍କ୍ କେଉଁଠି ରଖିପାରିବା, ଏ ବିଭିନ୍ନ ପ୍ରକାର ଜିନିଷ ଆପଣ ଜାଣିପାରିବେ। ହଁ, ଆଉ ଗୋଟିଏ ଜିନିଷ ମଧ୍ୟ ଧ୍ୟାନ ଦେବେ। ଆପଣଙ୍କ ଘରର ଯେଉଁ ଇଣ୍ଟେରିୟର ଡିଜାଇନିଂ କରୁଛନ୍ତି, ଆଜିକାଲି ଦେଖାଯାଉଛି, ଆମେ ବାସ୍ତୁ ଭିଜିଟ୍ରେ ଗଲେ ମଧ୍ୟ ଦେଖୁଛୁ, କେହି କେହି କ'ଣ କରୁଛନ୍ତି, ପୁରା ଲାଇଟ୍ ବ୍ଲୁ କଲର୍ କରିଦେଉଛନ୍ତି। ଲାଇଟ୍ ବ୍ଲୁ କଲର୍ କରିବା ଦ୍ୱାରା ଆପଣଙ୍କର କ'ଣ ହେବ ନା, ଫାଇନାନ୍ସିଆଲ୍ ଇସ୍ୟୁ ହେବ। ବ୍ଲାକ୍ ଗ୍ରାନାଇଟ୍ ଲଗାଇବା ଦ୍ୱାରା ଫାଇନାନ୍ସିଆଲ୍ ଇସ୍ୟୁ ହେବ। ଆପଣ ଗୋଟେ ଯେକୌଣସି ଲୋକ ପଇସା ନେବେ, ସେ ଆଉ ରିଟର୍ଣ୍ଣ ଦେବେନି। ପଇସା ଅଯଥା ଖର୍ଚ୍ଚ ହେବ। ପଇସା ହଠାତ୍ କେହି ନା କେହି ଆପଣଙ୍କୁ ମାଗି ନେବେ। ଆପଣ ଇନଷ୍ଟାଣ୍ଟ ଆପଣ ଦିମାଗ କାମ କରିବନି, ଆପଣଙ୍କର କ'ଣ ହେବ ନା, ପଇସା ଡୁବିଯିବ। ତେଣୁ ଏସବୁକୁ ଧ୍ୟାନ ରଖି ଆମେ ଡିଜାଇନକୁ କରିବା।